ଗୋଟେ କଥା କହିବି, କେହି ଦେହକୁ ନେବନି, କାହିଁକିନା କଥାଟା ପୁରା ଦେଇକି ଶିରା ପ୍ରଶିରା ଦେଇକି ମୁଣ୍ଡରେ ଚଢ଼ିଯିବ। ହେଲେ କ'ଣ କରିବା, କଥାଟା ପୁରାପୁରି ସତ ପରା। ପ୍ରାୟ ଘରେ ଦେଖିବେ କିଛି ଏମିତି ଲୋକ ଥାନ୍ତି, ଯେଉଁମାନେ ଯେତେବେଳେ ପଦାରେ ବୁଲନ୍ତି ସେତେବେଳେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଥାଆନ୍ତି, ଆଉ ଯେତେବେଳେ ଘରକୁ ଆସନ୍ତି ସେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅଚଳ, ହଲି ବି ପାରିବେନି। ଆଉ ଯେତେବେଳେ ତାଙ୍କର ନିଜର କିଛି କାମ ଥିବ, ସେତେବେଳେ ସେମାନେ 100 ହାତୀର ବଳ, 100 ବାଘର ପୁରାପୁରି ଯେଉଁ ଏନର୍ଜିକୁ ଧରିକି କାମ କରିଦେବେ। ଆଉ ଯେତେବେଳେ ଅନ୍ୟ କାହାର କାମରେ ତାଙ୍କର ଯୋଗଦାନ ଦେବାର ଥିବ, ସେତେବେଳେ ସେମାନେ ପାଣି ଗିଲାସଟେ ବି ଆଣିକି ନିଜେ ପିଇ ପାରନ୍ତିନି, ଗୋଡ଼ ହାତ ଚଳେନି, ଠିଆ ତ ହେଇପାରନ୍ତିନି, ଆଉ ସେ କ'ଣ କରିପାରିବେ? ଠିକ୍ ନା ନାହିଁ? ଏମିତି ଲୋକ ତୁମ ଆଖପାଖରେ ଅଛନ୍ତି କି? ଯଦି ଅଛନ୍ତି, ତାକୁ ଏ ଭିଡ଼ିଓଟା ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ, ଏଇଭଳିଆ ଲୋକ କାହା କାହା ଘରେ ଅଛନ୍ତି।